डेनमार्क प्रधानमंत्री बासभवन स्थान पाई ओडिशार पट्टचित्र जहाँ ने एवं सारा विश्व चर्चा गत काली भारत प्रधानमंत्री नरेंद्र मोदी डेनमार्क गस्त कर समय डेनमार्क प्रधानमंत्री बासभवन लगी पट्टचित्र विषय डेनमार्क प्रधानमंत्री को विस्तृत भाव सूचना देते अर्थात पट्टचित्र अंका जा चित्र विषय संपूर्ण वर्णना कर खबर एवं सामना को आसला जो खबर पाइबाप पट्टचित्र एंटुड़ीशार कहुआ रघुराजपुर कारीगर मन में केउटना केउटी उत्साह एवं एपरिकी कथा आसुच्छे पट्टचित्र कारीगर मान शुभेच्छा बार्ता प्रधानमंत्री को कारण कहीं एंटुड़ीशा अर्थात ओडिशार एक अनन्य कारुकार्य पट्टचित्र एवं सारा विश्व में परिचय लाभ कर आलोचना करवा आम से रघुराजपुर अच्छू कारीगर मान बास्तव में यह कार्य प्रधानमंत्री को यह कार्य को किभरी प्रशंसा करुंचे आलोचना करवा आज्ञा जत गत काली आम देखिले गणमाध्यम खबर प्रसारित हो डेनमार्क गस्त कर भारत प्रधानमंत्री नरेन्द्र मोदी सेठिकार डेनमार्क प्रधानमंत्री जो बासभवन में एक पट्टचित्र कारुकार्य लगी पट्टचित्र कारुकार्य आपण देखी थे गणमाध्यम पट्टचित्र कारुकार्य तो केउटना केउठी एंतुड़ीशा रघुराजपुर ओडिशार तेरे आपको नहींक ओडिशार पट्टचित्र को लेकिन सारा विश्व में परिचय सृष्टि करवा डेनमार्क प्रधानमंत्री को उपहार स्वरूप प्रदान करवा भारत प्रधानमंत्री ये चित्र केमी देखुं कारीगर हिसाब से केते मन में गर्व कि ओडिशार पट्टचित्र सारा भारत सारा विश्व में परिचित होगा एक झील सुची पड़े मैंने ये उन्माद ये मन भितर उत्साह आते आनंद आ भाषार परिकल आम दिनहीन पट्टचित्र कलाकार मैंने रघुराजपुर गाँव में पढ़ु जहाँ कि जो गाँ ना रघुराजपुर ये माँ भुआसुणी से रघुनाथ को परीक्षा करने को आज भुआसुणी रूप पूजा पाँच अभिशाप गस्तर ताप रघुनाथ आमर भी राम अभिषेक रघुनाथ अच्छा ये देखते आम फास्ट एंट्रांस आम रामचंद्र राम अभिषेक अच्छी तेणु यही दृष्टिकोण आज जदि सी रामचंद्र को आमर ओडिशा पट्टचित्र बहुत प्रादेशिक कला अच्छे ताकि जी सी आम जिनटा को सिलेक्शन कर धारणा अच्छे बोली डेनमार्क बुझे थे कलर कम्बिनेसन ठू आरंभ कर पट्टचित्र तैयारी ठू आरंभ कर रामचंद्र विषय कहते हैं या फल आम संस्कृति आमर परंपरा आमर आध्यात्मिक जिनस एत भाव प्रसार होती आज ओडिशा जगन्नाथ को नहीं धन्य आज रघुराजपुर रघुनाथ को लेकिन धन्य आ नरेन्द्र मोदी भी आम मान तरफ अशेष ग्रामवासी तरफ एवं आमर ओडिशा तरफ आंतरिक धन्यवाद आमको एत गर्व लगुच जहाँकि आम भाई आज आम गाँव में गोटे विराट भाव में व्यवसाय हो जाए कौन हो जहाँकि आम जिनसा आज विश्व दरबार जी सम्मान पाई अधिका जहाँ कि भारत प्रधानमंत्री जी अधिनायक जो मुख्य लोक जी रघुनाथ रामचंद्र पेंटिंगटा उपहार देता तो अति गर्व भाषा डेनमार्क प्रधानमंत्री मेट फेडरिकसन बासभवन में ओडिशार पट्टचित्र कारुकार्य किसी स्थान पाइब यह केउटना केउटी कारीगर मान हिसाब से आपको गर्व लगुव आ गर्व कथा कहीं कौन आज्ञा आम मैंने समस्ते गर्वित ये कथा शुणला पर ये हूँ आम परंपरा गोटे संस्थार ये हूँ संपादक ये जन नेशनल आर्ट शिल्पी आई दृष्टिकोण आम मैंने भी भाभी पार्नि एमती गोटे हो हटात अचानक हो गला आपण मान तरफ आम जान लु आज आज्ञा के खुशी मन में जितेबाला भारत प्रधानमंत्री डेनमार्क गस्त करती आपण मान अंका जा हाथ अंका जा पट्टचित्र को स्थानित कर चित्र वर्णना कले तेज या कि कारीगर हिसाब से मन में कैसे गर्व बहुत खुशी आम ऐतिह ग्राम रघुराजपुर तरफ रघुराजपुर जे पट्टचित्र तुड़ीशा तार चित्र आज डेनमार्क जो लगे जा प्रधानमंत्री बासभवन में मोदी ताकू चिन्हित कर बहुत खुशी मोदी की बहुत धन्यवाद दौचु जी आमर ओडिशार पारंपरिक पट्टचित्र आज भारत में भारत बाहर जा डेनमार्क बासभवन में रही थी बहुत खुशी आज पट्टचित्र आज विश्व दरबार में जो मोदी जो चिन्हित कर मोदी को बहुत धन्यवाद जी थे एकमात्र अनुरोध करूँ जे प्रधानमंत्री आम रघुराजपुर ऐतिह ग्राम रघुराजपुर परिदर्शन करते जे आम कला संस्कृति आज उपरे आउरी बहुत उज्जीवित होगी छोट कार्यटी जी देखा जो फटो किसी सामना को आसूचे छोट अति छोट कार्यटी कारुकार्य अति छोट कि अनेक किसी वर्णना होस्तव से कारुकार्य अनेक किसी वर्णना होहाक नहीं रघुराजपुरवासी कारीगर हिसाब से मन में आपंक गर्व नवेदन कर प्रधानमंत्री दिने रघुराजपुर गस्तर आसतु बास्तव में पट्टचित्र एंतु
ଓଡ଼ିଶାକୁ ମଧ୍ୟ ଥରେ ବୁଲି ଦେଖନ୍ତୁ ବାସ୍ତବରେ କିଭଳି କାରୁକାର୍ଯ୍ୟ ଏଠି ଚାଲିଥାଏ। ତେବେ ଆଉ ଗୋଟିଏ କଥା କହିବା, ଯଦି ବିଭିନ୍ନ କାରୁକାର୍ଯ୍ୟ ମଧ୍ୟ ଅଛି କିନ୍ତୁ ବାସ୍ତବରେ ଯଦି ପଟ୍ଟଚିତ୍ରକୁ ପ୍ରଧାନମନ୍ତ୍ରୀ ଡେନମାର୍କର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଉପହାର ସ୍ୱରୂପ ଦେଲେ ତେବେ ଆକୁ ନେଇକି ଆପଣମାନେ ପୁରୀ ଜିଲ୍ଲାବାସୀ ହିସାବରେ ହୁଅନ୍ତୁ ରଘୁରାଜପୁରବାସୀ ହିସାବରେ ହୁଅନ୍ତୁ ପ୍ରଧାନମନ୍ତ୍ରୀଙ୍କୁ କ'ଣ ନିବେଦନ କରିବେ? ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ଓଡ଼ିଶାର ପଟ୍ଟଚିତ୍ର ଆହୁରି ପ୍ରଚାର ପ୍ରସାର ଆହୁରି ବହୁତ ଯେମିତି ହେଇପାରିବ, ତେଣୁ ଏଇ ପଟ୍ଟଚିତ୍ର ଯେମିତି ସାରା ବିଶ୍ୱରେ ଯେମିତି ଡେନମାର୍କ ହେଲା ସାରା ଦେଶରେ ସାରା ବିଦେଶରେ ଯେତେ ଦେଶ ଅଛି ସବୁ ଦେଶରେ ୟାର ଆହୁରି ପ୍ରଚାର ପ୍ରସାର ହେବ, ଆଉ ୟାର ବାଣିଜ୍ୟ ବୃଦ୍ଧି ଯେମିତି ହେଇପାରିବ। ଯେମିତି ଡେନମାର୍କର 200 କମ୍ପାନୀ ଆମ ଭାରତରେ କାମ କରୁଛି, ସେଭଳି ଆମର ଯେଉଁ ପଟ୍ଟଚିତ୍ର ବିଭିନ୍ନ କମ୍ପାନୀ ବିଭିନ୍ନ ବିଶ୍ୱ ଦରବାରରେ ଯେମିତି ସ୍ଥାନିତ ହୋଇପାରିବ ସେଟା ପ୍ରଧାନମନ୍ତ୍ରୀ ମୋଦି ଚାହିଁଲେ ଏଇ କାମ ଆଗେଇ ପାରିବ। ଆଜ୍ଞା, ଖଣ୍ଡେ ଖଣ୍ଡେ ମାନେ କପଡ଼ାରେ ବର୍ଣ୍ଣିତ ପଟ୍ଟଚିତ୍ର ଗୁଡ଼ିକ ସାରା ବିଶ୍ୱରେ ଏବେ ପରିଚିତ, ଆପଣମାନଙ୍କ ନିଖୁଣ କାରୁକାର୍ଯ୍ୟ ଏବେ ସାରା ବିଶ୍ୱରେ ପରିଚିତ ହେଉଛି, ୟାକୁ ନେଇକି ଆପଣମାନଙ୍କ ମନରେ କେତେ ଗର୍ବ? ନା ନା, ଏଇଟା ତ ଆମର ଗର୍ବ କେବଳ ଚିତ୍ର ଦେଖେ, ଚିତ୍ର ଯେଉଁ ଡେସ୍କ୍ରିପ୍ସନ୍ ତା ଚିତ୍ର ପଛରେ ଯେଉଁ ଆମର କାହାଣୀ ଅଛି ସେ କାହାଣୀଟିକି ମୋଦି ଡେସ୍କ୍ରିପ୍ସନ୍ କରିଛନ୍ତି, ସେ ଧନ୍ୟବାଦ। ଆଉ ଆମ ଚିତ୍ର ଯେତେବେଳେ ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମରାହେଇଛି ସେଥିପାଇଁ ଆହୁରି ବି ଧନ୍ୟବାଦ। କିନ୍ତୁ ଗୋଟିଏ ଜିନିଷ, ପୂର୍ବ ଭାଇ ଯାହା କହିଲେ କେମିତି ବିଶ୍ୱ ଦରବାର ପହଞ୍ଚିକି ସବୁ ଦେଶରେ ଏମିତି କିଛି କି ପ୍ରଚାରିତ ହେଇକି ଯଦି ଦିଆଯାଆନ୍ତା ଆମେ ଆହୁରି ବି ଖୁସି ହୁଅନ୍ତୁ। ପ୍ରତିକ୍ରିୟା ଥିଲା ଆଜ୍ଞା, ଗୋଟେ କଥା କହିଥିଲା କାହିଁକି ପ୍ରାଦେଶିକ ଆର୍ଟ ଭିତରେ ଆମର ଓଡ଼ିଶାଟାକୁ ସେମାନେ ମୋଦି ସିଲେକ୍ସନ୍ କରି ପଠାଇଲେ, ତାର ମୁଖ୍ୟ କାରଣ ମୋର ଅନୁମାନକୁ ଯେତେ ପ୍ରାଦେଶିକ କଳା ଅଛି ସବୁ କଳାଠୁ ଆମର ଓଡ଼ିଶା ପଟ୍ଟଚିତ୍ର କଳା ଆହୁରି ମାନେ ବହୁତ ପୁରୁଣା, ବହୁତ ଓଲ୍ଡ। ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ ପଟ୍ଟଚିତ୍ରର ମଧ୍ୟ ସମ୍ପୃକ୍ତି ଅଛି। ସଂସ୍କୃତିର ପଟ୍ଟଚିତ୍ର ଆଜି ଯେ ଅଣସର ପଟେ ହେବାକୁ ଅଛି, ସେ ଅଣସର ପଟ୍ଟଚିତ୍ରରୁ ଏ ପଟ୍ଟଚିତ୍ର ଆରମ୍ଭ। ଜଗନ୍ନାଥଙ୍କ କଲର୍ ବି ଓଡ଼ିଶୀ ପଟ୍ଟଚିତ୍ର ପାଞ୍ଚଟା ସାତଟା କଲର୍ ଭିତରେ, ଆଉ ଜଗନ୍ନାଥଙ୍କ ଜିନିଷରେ ମୋଦି ଯେଉଁ କାରଣ କହିଲେ ଯେତେ ଜିନିଷରେ ଜଗନ୍ନାଥ ମନ୍ଦିର ସମସ୍ତଙ୍କଠୁ ପୁରୁଣା ମନ୍ଦିର, ଏବଂ ଜଗନ୍ନାଥ ମନ୍ଦିର ସଂସ୍କୃତି ନେଇ ପଟ୍ଟଚିତ୍ର ବହୁ ପୁରୁଣା, ଏହାର କେବେ ଆରମ୍ଭ ଆଉ ଅନ୍ତ କଥା ଛାଡ଼ିଦେ କେବେ ଆରମ୍ଭ ସେ କଥା କେହି ଠିକ୍ ଭାବରେ କହିପାରିବେ ନାହିଁ। ଐତିହାସିକ ଧାରାରେ ଦେଖନ୍ତୁ, ଆଧ୍ୟାତ୍ମିକ ଧାରା ଇନ୍ଦ୍ରଦ୍ୟୁମ୍ନ ମହାରାଜା ଅମଳରୁ ତାହେଲେ ସେ ଗୋଟେ ମାନେ କିମ୍ବଦନ୍ତୀ ମାନେ ସତ୍ୟଯୁଗଠୁ ଆରମ୍ଭ କରିକିରି ବର୍ତ୍ତମାନ ଓଡ଼ିଶୀ ପଟ୍ଟଚିତ୍ର ଅଛି, ଏବଂ ଓଡ଼ିଶୀ ପଟ୍ଟଚିତ୍ର ଜିନିଷ ଏତେ ପ୍ରାଧାନ୍ୟ ଦେବାର କାରଣ ହେଉଛନ୍ତି ଯେ ଆମ ଭାରତବର୍ଷର ଅତି ପୁରୁଣା କଳା ପ୍ରାଦେଶିକ କଳା ଓଡ଼ିଶୀ ପଟ୍ଟଚିତ୍ରକୁ ସିଏ ଆଜି ଡେନମାର୍କ ହାତରେ ତାଙ୍କ ଘରେ ଉପହାର ସ୍ୱରୂପ ଦେଇଛନ୍ତି। ମୋଦି ବି ଧନ୍ୟ, ଡେନମାର୍କ ଗଭର୍ଣ୍ଣମେଣ୍ଟ ବି ଧନ୍ୟ। ଏବେ ଏତିକି କଥା, ଯଦି ଏତେ ପାଇଁ ଆମ ପାଇଁ ଏତେ ଚିନ୍ତା କରି ଆମ କଳାକୁ ସେ ନେଇ ବାହାରେ ଦେଇପାରୁଛନ୍ତି, ଥରେ ଆସି ଆମ ତାଙ୍କ ଆମ ଘର ଟିକେ ଯଦି ବୁଲି ଯାଆନ୍ତେ, ଆମ କାରିଗର ଘରମାନେ କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ତାହେଲେ ସେଇ ତରଫରୁ ଆମ ଗ୍ରାମ ବାହାରି ହେବ। ଏବଂ ତଥାପି ବିଶ୍ୱ ଦରବାରରେ ବହୁତ ଲୋକ ଆସୁଛନ୍ତି କରୁଛନ୍ତି, କିନ୍ତୁ ଇ ଯେଉଁ ମାଧ୍ୟମରେ ଯାଉଛି ଏ ମାଧ୍ୟମ ହେଉଛି ସମ୍ମାନଜନକ। ନିଶ୍ଚିତ ଭାବରେ ଆଜ୍ଞା, ଲୁଚି ଯାଉଥିବା କଳା, ଲୁଚି ଯାଉଥିବା ସଂସ୍କୃତି, ଲୁଚି ଯାଉଥିବା ପରମ୍ପରା, ଲୁଚି ଯାଉଥିବା କଳାକାରମାନଙ୍କର କାରୁକାର୍ଯ୍ୟ ଗୁଡ଼ିକ ଆଜି ବିଶ୍ୱ ଦରବାରରେ ପହଞ୍ଚାଇବାକୁ ନିଆରା ଉଦ୍ୟମ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ଡେନମାର୍କର ପ୍ରଧାନମନ୍ତ୍ରୀ ଗତ କିଛି ବର୍ଷ ପୂର୍ବରୁ ମଧ୍ୟ ଭାରତ ଗସ୍ତରେ ଆସିଥିଲେ, ସେ ସମୟରେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଡେନମାର୍କର ପ୍ରଧାନମନ୍ତ୍ରୀଙ୍କୁ ଏହି ପଟ୍ଟଚିତ୍ରଟି ଉପହାର ସ୍ୱରୂପ ଦେଇଥିଲେ। କିନ୍ତୁ ଯେତେବେଳେ ଗତକାଲି ପ୍ରଧାନମନ୍ତ୍ରୀ ଡେନମାର୍କର ଗସ୍ତ କରିଛନ୍ତି, ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପଟ୍ଟଚିତ୍ରର କାରୁକାର୍ଯ୍ୟଟି ଦେଖିଛନ୍ତି, ତେବେ ୟାକୁ ନେଇକି ବାସ୍ତବରେ ଆପଣମାନେ ତ ଗର୍ବ କାରିଗର ହିସାବରେ ଗର୍ବ ଅନୁଭବ କରୁଛନ୍ତି, ସାଧୁବାଦ ଜଣାଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ତେବେ ଲୁଚି ଯାଉଥିବା ସଂସ୍କୃତିକୁ ଯଦି ଉଜ୍ଜୀବିତ କରାଯାଉଛି, ଯେ ଲୁଚି ଯାଉଥିବା ପରମ୍ପରା କାରୁକାର୍ଯ୍ୟ ଯଦି ବିଶ୍ୱ ଦରବାରରେ ପରିଚିତ କରାଯାଉଛି, ତେବେ ୟାକୁ ନେଇକି ମନରେ କେତେ ଆଶା, କେତେ ବିଶ୍ୱାସ, କେତେ ଭରସା ପ୍ରଧାନମନ୍ତ୍ରୀଙ୍କ ଉପରେ? ନମସ୍କାର, ମୋ ନାଁ କୀର୍ତ୍ତନ ଦାସ, ରଘୁରାଜପୁରରୁ ମୁଁ ଯୁବ କଳାକାର ଜଣେ। ମୋର ପାରମ୍ପରିକ ଚିତ୍ର ପଟ ମୁଁ ତିଆରି କରେ, ଆଉ ମୋଦି ସରକାରଙ୍କୁ ଆମର ଅଶେଷ ଧନ୍ୟବାଦ ରଘୁରାଜପୁର ଗ୍ରାମ ତରଫରୁ। ଆଉ ଏ କଳାକୁ ନେଇ ଆଜି ବିଶ୍ୱ ଦରବାରରେ ଥୋଇଥିବାରୁ ଆମେ ଧନ୍ୟବାଦ ଗ୍ରାମବାସୀ। କିନ୍ତୁ ଏ କଳାଟାକୁ ଯେମିତି କଲେ ବିଶ୍ୱ ଦରବାର ନେଇକି ଥୋଇଛନ୍ତି, ସେମିତିକା ପ୍ରତ୍ୟେକ ଦେଶରେ ପ୍ରଚାର ପ୍ରସାର ଆହୁରି ଦରକାର। ରଘୁରାଜପୁର ଡେଭଲପମେଣ୍ଟ ହେବା ପାଇଁ, କାରିଗରଙ୍କ ଡେଭଲପମେଣ୍ଟ ପାଇଁ ଆମର ରାସ୍ତାଘାଟ ଟିକେ ନାହିଁ, ରାସ୍ତା ହେବା ଦରକାର। ଆଉ ମୋଦି ସରକାର ଗୋଟେ ଥର ଆସିବା ପାଇଁ ରଘୁରାଜପୁରକୁ ନିବେଦନ କରୁଛୁ, ଗୋଟେ ଥର ଆସି ରଘୁରାଜପୁର ବୁଲିକି ଯାଆନ୍ତୁ, ଆହୁରି ପ୍ରଚାର ପ୍ରସାର ଟିକେ କରନ୍ତୁ, କଳାକାରମାନଙ୍କର ଉନ୍ନତି ହେଉ, ଏ ଐତିହ୍ୟ ପରମ୍ପରା ଇଏ କଳାକୁ ବଞ୍ଚିକି କେମିତି ରହିବ ତା ପାଇଁ ପଦକ୍ଷେପ ନେଲେ ଆମେ ଆହୁରି ଉପକୃତ ହେବୁ।
ନିଶ୍ଚିତ ଭାବରେ ଆପଣ ଚିତ୍ର ନଜର ପକାନ୍ତୁ। ଇଏ ରଘୁରାଜପୁର ଗାଁ ଭିତରକୁ ପ୍ରବେଶ କରିବାକୁ ମୁଖ୍ୟ ମନ୍ଦିରରେ ଅଙ୍କା ଯାଇଥିବା ଚିତ୍ର, ଯେତେବେଳେ ସୂଚନା ଆସୁଛି ଗତକାଲି ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଡେନମାର୍କ ଗସ୍ତ କରିଥିଲେ, ଡେନମାର୍କ ଗସ୍ତ କରିବା ସମୟରେ ଡେନମାର୍କର ପ୍ରଧାନମନ୍ତ୍ରୀ ମେଟ୍ ଫ୍ରେଡ଼ିକ୍ସନଙ୍କ ସହ ସାକ୍ଷାତ କରିଥିଲେ ଏବଂ ମେଟ୍ ଫ୍ରେଡ଼ିକ୍ସନଙ୍କ ସହିତ ବାସଭବନରେ ଲାଗିଥିବା କାରୁକାର୍ଯ୍ୟ ବା ପଟ୍ଟଚିତ୍ର କାରୁକାର୍ଯ୍ୟ ନେଇକି ମଧ୍ୟ ବର୍ଣ୍ଣନା କରି ବିସ୍ତୃତ ଭାବରେ ସୂଚନା ଦେଇଥିଲେ। ବାସ୍ତବରେ ରାମଙ୍କ ଅଭିଷେକ ସମୟରେ ସେ ଚିତ୍ର ଯାହା ଉଲ୍ଲେଖ ରହିଥିବା ମଧ୍ୟ ଯାହା କାରିଗରମାନେ ଅନୁମାନ କରୁଛନ୍ତି, କାରଣ କାହିଁକିନା ଏ ପଟ୍ଟଚିତ୍ର ଏବେ ସାରା ବିଶ୍ୱରେ ପରିଚୟ ଲାଭ କଲା, ୟାକୁ ନେଇକି ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବାସ୍ତବରେ ସାରା ବିଶ୍ୱରେ ଏବେ ଓଡ଼ିଶାର ପଟ୍ଟଚିତ୍ରକୁ ନେଇକି ମଧ୍ୟ କାରିଗରମାନେ ଗୌରବାନ୍ୱିତ ହେଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଭଳି ପଦକ୍ଷେପ କେଉଁଠି ନା କେଉଁଠି କାରିଗରମାନଙ୍କୁ ମଧ୍ୟ ଆହୁରି ଉନ୍ନତିମୂଳକ କାର୍ଯ୍ୟ ବା ଆହୁରି ନିଆରା କାର୍ଯ୍ୟ କରିବା ପାଇଁ ମଧ୍ୟ ରାସ୍ତା ଦେଖାଇଛି। ଆଜ୍ଞା, ଯେତେବେଳେ ଆପଣ ଦେଖୁଥିବେ ଗଣମାଧ୍ୟମ ପେପର ହେଉ ଟିଭି ହେଉ, ପ୍ରତ୍ୟେକଟି ଗଣମାଧ୍ୟମରେ ଗୋଟିଏ ଖବର କି ଡେନମାର୍କରେ ପଟ୍ଟଚିତ୍ରକୁ ସ୍ଥାନିତ କରାଗଲା, ଡେନମାର୍କରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଓଡ଼ିଶାରେ ପଟ୍ଟଚିତ୍ର କାରୁକାର୍ଯ୍ୟ ମଧ୍ୟ ସ୍ଥାନ ପାଇଛି, ତେବେ ଆକୁ ନେଇକି କାରିଗର ହିସାବରେ କେତେ ଗର୍ବ ମନେ ଆଜ୍ଞା? ଗର୍ବ ମାନେ ମାନେ ଏକଦମ ଏତେ ଉତ୍ସାହ ଗର୍ବ ଯେ ଆହୁରି ଆଗକୁ ଆମର ଡେନମାର୍କ ଯେମିତି ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଦେଇକିରି ଡେନମାର୍କରେ ଥୋଇଛନ୍ତି, ଡେନମାର୍କ ପ୍ରଧାନମନ୍ତ୍ରୀ ବି ଖୁସି ହୋଇକିରି ପଟ୍ଟଚିତ୍ରଟି ତାଙ୍କ ବାସଭବନରେ ସେ ଲଗେଇଛନ୍ତି। ଆମେ ଏଇଆ ଚିନ୍ତା କରୁଛୁ କାରିଗର ବୃନ୍ଦ ସମସ୍ତେ ଅଧିକରୁ ଅଧିକ କେମିତି ସେମାନେ କରିବେ, ଆମେ କାରିଗରମାନେ ଉତ୍ସାହିତ ହେବୁ। ଆଜି ବି ଦେଖିକିରି ବି ମୁଁ ଭାରି ଖୁସି ହୋଇଛି, ମୋଦିଜୀ ଆଜି ନେଇକିରି ପଟ୍ଟଚିତ୍ରଟିକି ସାରା ବିଶ୍ୱରେ ଥୋଇଛନ୍ତି, ତେଣୁ ଆମେ କାରିଗରମାନେ ସମସ୍ତେ ଏତେ ଉତ୍ସାହ, ଆହୁରି ଆମର କାମ କେମିତି ଆଗକୁ ଆମର ପ୍ରସାର ପ୍ରଚାର ଆଗକୁ ହେବ ଏଇକି ଆମେ ସମସ୍ତେ ଖୁସି। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣିଥିଲେ ରଘୁରାଜପୁର କାରିଗରଙ୍କର ପ୍ରତିକ୍ରିୟା ଥିଲା, ବାସ୍ତବରେ କେଉଁଠି ନା କେଉଁଠି ରଘୁରାଜପୁରରୁ ଯେହେତୁ ପଟ୍ଟଚିତ୍ର ମଧ୍ୟ ଏନ୍ତୁଡ଼ି ଶାଳ ବୋଲି ମଧ୍ୟ କୁହାଯାଏ, ଏବଂ ଏଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଭଳି କାର୍ଯ୍ୟ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପଟ୍ଟଚିତ୍ର ପରି ଏଭଳି ମଧ୍ୟ ଆଭିମୁଖ୍ୟ ରହିଛି ବା ପଟ୍ଟଚିତ୍ରକୁ ବିଶ୍ୱ ଦରବାରରେ ପରିଚୟ ଦେବା ପାଇଁ ମଧ୍ୟ ଯେଉଁ କାର୍ଯ୍ୟପନ୍ଥା ଆପଣାଇଛନ୍ତି, କେଉଁଠି ନା କେଉଁଠି ସବୁ କାରିଗରଙ୍କ ପକ୍ଷରେ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଯାଉଛି କି ଆଗାମୀ ଦିନରେ ଏହି ପଟ୍ଟଚିତ୍ର କେମିତି ଆହୁରି ଉନ୍ନତି ହେବ, ପଟ୍ଟଚିତ୍ର କାରିଗରମାନଙ୍କ କେମିତି ଉନ୍ନତି ହେବ ସେଥିପ୍ରତି ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ପଦକ୍ଷେପ ନେବା ପାଇଁ ମଧ୍ୟ କାରିଗରଙ୍କ ପକ୍ଷରୁ ଦାବି କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।